ନମସ୍କାର। ମଣିଷ ଅଭ୍ୟାସ ବଳେ ସବୁ କିଛି ଜିତି ପାରିବ। ଏଟା ମୁଁ ନୁହଁ, ପୂର୍ବରୁ ମହା ମହା ଜ୍ଞାନୀ ଲୋକ କହି ଯାଇଛନ୍ତି। ତ ଆଜି ଅଭ୍ୟାସ ବଳେ କେମିତି ଆମେ ସବୁ କିଛି ସଫଳତା ହାସଲ କରିପାରିବା, ତା ଉପରେ କିଛି କହିବି। ତ ଆମେ ଏବେ ଯିବା ପୌରାଣିକ ଉପରକୁ, ରାମାୟଣ ଉପରକୁ ଯିବା। ରାମାୟଣ ଲେଖିଥିବା ବାଲ୍ମୀକି ଋଷିଙ୍କ ବିଷୟରେ ସମସ୍ତେ ଜାଣିଥିବେ। ବାଲ୍ମୀକି ବାଲ୍ମୀକି ହେବା ପୂର୍ବରୁ ଦସ୍ୟୁରତ୍ନାକର ଡାକୁ ନାମରେ ପରିଚିତ ଥିଲେ। ତାଙ୍କ ପରିବାରର ଭରଣ ପୋଷଣ ଓ ପରିବାରକୁ ମୁଠାଏ ଖାଦ୍ୟ ଦେବା ପାଇଁ ସେ ଡକାୟତ କରୁଥିଲେ, ଡାକୁ କାମ କରୁଥିଲେ। ତ ଦିନକର କଥା, ଜଙ୍ଗଲରେ ଲୁଚି ବସିଥାନ୍ତି ଡକାୟତ କରିବା ପାଇଁ। ସେଇ ଜଙ୍ଗଲ ବାଟ ଦେଇ ନାରଦ ମୁନି ଯାଉଥିଲେ। ତ ନାରଦ ମୁନିକୁ ଦେଖି ଦସ୍ୟୁରତ୍ନାକର ତାଙ୍କୁ ଅଟକେଇଥିଲେ ଓ ତାଙ୍କୁ କହିଲେ, "ତୁମ ପାଖରେ ଯାହା ଧନରତ୍ନ ଅଛି, ମୋତେ ଦିଅ।" ତ ତାଙ୍କୁ ନାରଦ ମୁନି କହିଥିଲେ କି ସେମିତି ତ ତମକୁ ଦେଲା ଭଳିଆ ମୋ ପାଖରେ କିଛି ନାହିଁ। ସିଏ କହିଥିଲେ, "ହାତରେ ଧରିଥିବା ବୀଣାଟି ମୋତେ ଦିଅ।" ତ ନାରଦ ମୁନି ସେଠି ତାଙ୍କୁ ପ୍ରଶ୍ନ କରିଥିଲେ କି ତୁମେ ଯୋଉ ଚୋରି ଡକାୟତ କରୁଛ, ଯୋଉ ଏସବୁ ପାପ କରୁଛ, ଆର ପରିଣାମ କ'ଣ ହବ ତୁମେ ଜାଣିଛ? ତ ଦସ୍ୟୁରତ୍ନାକର କହିଲେ, "ମୁଁ ସେ ସବୁ କିଛି ଜାଣିନି। ମୁଁ ଏତିକି ଜାଣିଛି, ମୋ ପରିବାରକୁ ମୁଠାଏ ଖାଦ୍ୟ ଦରକାର, ମୋ ପରିବାରକୁ ଖୁସି ଦରକାର। ସେଇଥିପାଇଁ ମୁଁ ଡକାୟତି, ଚୋରି, ହତ୍ୟା ଏସବୁ କରିପାରୁ କରିବି କରୁଛି।" ତ ସେଠୁ ନାରଦ ମୁନି ତାଙ୍କୁ କହିଥିଲେ କି ତୁମେ ଯାହା କରୁଛ, ତାର ଯୋଉ ପାପ ଭୋଗୁଛ, ପାପ ଭୋଗିବ, ସେ ପାପ ଭୋଗିବାର ଯୋଉ ପାପ ଯୋଉ ଭୋଗିବ, ସେଥିରୁ କ'ଣ ତୁମ ପିଲା ଛୁଆ, ତୁମ ବାପା ମା, ତୁମ ସ୍ତ୍ରୀ ଭାଗ ନେବେ? ସିଏ କହିଲେ, ଏଇ କଥା ତ ମୁଁ ଦସ୍ୟୁରତ୍ନା କହିଲେ, "ମୁଁ କହିପାରିବିନି।" ନାରଦ ମୁନି କହିଲେ, "ତୁମେ ଯାଅ, ଘରକୁ ପଚାରିବ।" ତ ଦସ୍ୟୁରତ୍ନାକର କହିଲେ ନାରଦଙ୍କୁ କି ତୁମେ ବହୁତ ଚାଲାକ ଅଛ, ମୋତେ ଘରକୁ ପଠେଇ ଦେଇକି ନିଜେ ପଳେଇବ। ତ ତାଙ୍କ ସାଙ୍ଗରେ ନାରଦ ବି ଘରକୁ ଆସିଥିଲେ। ତ ନାରଦ ଘର ବାହାରେ ରହିଲେ। ଦସ୍ୟୁରତ୍ନାକର ଘର ଭିତରକୁ ଯାଇକି ବାପା ମା, ପିଲା ଛୁଆ, ସ୍ତ୍ରୀଙ୍କୁ ପଚାରିଲେ କି ମୁଁ ଯୋଉ କାମ କରୁଛି, ଯୋଉ ପାପ କରୁଛି, ତୁମେ କ'ଣ ସେଇ ପାପର ଭାଗିଦାରୀ ବନିବ? ତାଙ୍କୁ ଉତ୍ତର ମିଳିଥିଲା, "ନା, ତୁମ ପାପର ଆମେ ଭାଗିଦାରୀ କାହିଁ ବନିବୁ?" ତ ସେଇଠୁ ବୁଝି ଯାଇଥିଲେ, ଦସ୍ୟୁରତ୍ନାକର ବୁଝି ଯାଇଥିଲେ କି ନାଇଁ, ମୋ କର୍ମର ଯୋଉ ପାପ ମତେ ହିଁ ଭୋଗିବାକୁ ପଡ଼ିବ। ତ ସେ ନାରଦକୁ ତାପରେ ଆର ସମାଧାନ ବାଟ ମାଗିଥିଲେ। ତ ସେତେବେଳେ ନାରଦ ମୁନି ତାଙ୍କୁ ତାଙ୍କ ବୀଣାଟି ଦେଇ କହିଥିଲେ, "ରାମ ରାମ ନାମ ଜପ କର, ତୁମେ ପାପରୁ ମୁକ୍ତି ହବ। ତୁମ ପାପକୁ ପ୍ରଭୁ ରାମଚନ୍ଦ୍ର ତାଙ୍କ ନିଜ ଅଧୀନକୁ ନେଇଯିବେ ଓ ତମକୁ ପାପ ମୁକ୍ତ କରିବେ।" ତ ଦସ୍ୟୁରତ୍ନାକରଙ୍କ ପାଟିରେ ରାମ ରାମ ହଉନଥିଲା, କାରଣ ସେ ସଦାବେଳେ ମରା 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 ହଉଥିଲେ। ତ ତେଣୁ ସିଏ ମରା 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 କହି କହି ଦିନେ ତାଙ୍କ ଅଭ୍ୟାସରେ ପରିଣତ ହୋଇଗଲା ରାମ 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 ରାମ। ତ ଯାହା ବଳରେ ସିଏ ତାଙ୍କ ଅଭ୍ୟାସ ବଳରେ ଦସ୍ୟୁରତ୍ନାକରରୁ ବାଲ୍ମୀକି ଋଷି ବନି ଯାଇଥିଲେ। ସେଥିପାଇଁ କୁହାଯାଇଛି, ଅଭ୍ୟାସ ବଳେ ସବୁ କିଛି କର୍ମ ସମ୍ଭବ ହୋଇପାରେ। ଯଦି ଦସ୍ୟୁରତ୍ନାକର ଜଣେ ଡାକୁ ଥିଲେ, ପରବର୍ତ୍ତୀ ଅବସ୍ଥାରେ ନିଜକୁ ବଦଳାଇ ବାଲ୍ମୀକି ବନିପାରିଥିଲେ, ତ ଆମେ ବି ସାଧାରଣ ଜୀବନରୁ ସଫଳତା ଜୀବନକୁ ପହଞ୍ଚି ପାରିବା, ଯଦି ଆମେ ଦସ୍ୟୁରତ୍ନାକର ମନ ଯେମିତି ପରିବର୍ତ୍ତନ ହୋଇଥିଲା, ଆମ ମନକୁ ସେମିତି ପରିବର୍ତ୍ତନ କରି ଯଦି ଆମେ କିଛି ନୂତନ କାମ ପାଇଁ ନିଜକୁ ବଦଳାଇ ପାରିବା ବା ଅଭ୍ୟାସ କରିପାରିବା, ଆମେ ବି ନିଶ୍ଚିତ ସଫଳତା ପାଇପାରିବା। ଜୟ ଜଗନ୍ନାଥ।